এপর্যন্ত মহিলা প্রিমিୟର লিଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଉତ୍କୃଷ୍ଟ ରୂପରେ ଦେଖାଦେଇଛି। ଲିଗ୍ର ପ୍ରଥମ ମ୍ୟାଚ୍ ଠାରୁ ଦଳ ଆତଙ୍କ ସୃଷ୍ଟି କରିଥିଲା। ଗୁଜରାଟ ଜଏଣ୍ଟସ୍ ବିପକ୍ଷରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 143 ରନ୍ରେ ଏକ ଐତିହାସିକ ବିଜୟ ପଞ୍ଜୀକରଣ କରିଥିଲା। ବ୍ୟାଟ୍ ବ୍ୟତୀତ ଦଳର ବୋଲିଂ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ଫର୍ମରେ ଅଛି। ସେମାନଙ୍କ ତିନୋଟି ମ୍ୟାଚ୍ରେ ମୁମ୍ବାଇ ବିରୋଧୀ ଦଳଙ୍କୁ ସେମାନଙ୍କ ସାମ୍ନାରେ ଠିଆ ହେବାକୁ ଦେଇନାହିଁ। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ମାତ୍ର 105 ରନ୍ରେ ମୁମ୍ବାଇ ବୋଲରମାନେ ବିରୋଧୀ ଦଳକୁ ଆଉଟ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବୋଲରମାନେ ମହିଳା ପ୍ରିମିୟର ଲିଗ୍ର ସମସ୍ତ ତିନୋଟି ମ୍ୟାଚ୍ରେ ବିରୋଧୀ ଦଳକୁ ଅଲ୍ ଆଉଟ୍ କରିଛି। ଦଳ ପ୍ରଥମ ମ୍ୟାଚ୍ରେ ମାତ୍ର 64 ରନ୍ ପାଇଁ ଗୁଜରାଟ ଜାୟଣ୍ଟସ୍କୁ ଆଉଟ୍ କରିଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଦଳକୁ 155 ରନ୍ ପାଇଁ ଆଉଟ୍ କରିଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ବୋଲର୍ସମାନେ ବିରୋଧୀ ଦଳକୁ 105 ରନ୍ରେ ବାନ୍ଧି 8 ୱିକେଟ୍ ଜିତିଥିଲେ। ब्यूरो रिपोर्ट बुलेटिन भारत न्यूज। अधिक अपडेट न्यूज पाइबा पई आम चैनल को लाइक एवं सब्सक्राइब करो।